ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୋ ବୋଉ ଉଠିକିନା ପୁରା କାଚ ମାର୍କା ପୁରା ରୁଟି ଆଉ ଛତୁ କଷା ଏବଂ ଏପଟେ ହେଇଥିଲା ଆମର ଲାଉ। ମୋତେ ଟିକେ ଛତୁ କଷା ଖାଇବାକୁ ଭଲ ଲାଗେ। ଆଉ ତାକୁ ଖାଇ ଖୁଇକିନା ପୁଣି 10ଟା ଖଣ୍ଡ ବେଳେ ଟିକେ ଚିକେନ୍ କଷା ଖାଇ ପରାଟା ଫରାଟା ଟିକେ ତା ଦେହରୁ ଟିକେ କାଢ଼ିକି ଖାଇକି ସିଧା ବାପାର ମୋର ବାହାରି ଗଲୁ ବିଲକୁ। ବିଲକୁ ଯିବାର କାରଣ କ'ଣ ଏଇଆ ନା, ଆମର ଟିକେ ଘର ପାଖରୁ ଟିକେ ଦୂର ବିଲରେ ଆମର ଧାନ ପଡ଼ିଥାଏ। ଧାନ କ'ଣ ଆଉ ତ ଘର ଯେହେତୁ କାହାର ଚାଳ ଘର ନାହିଁ, ସେ ଧାନ ଆଉ ବାଡ଼ା ହେଉନାହିଁ, ଛଣ ରହୁନାହିଁ। ସିଧା ସେ ଧାନକୁ ମେସିନ୍ ଭିତରେ ପୁରେଇକି ଖିଲା ଧାନ ହିଁ ଖାଲି କେବଳ ନେଇ ଆସୁଛୁ, ଆଉ ଛଣ ଆଣିବା କିଛି ଆବଶ୍ୟକ ରହୁନି। ଆଉ ସେଇ ଯେଉଁ କୁଟା ଫୁଟା ବଞ୍ଚୁଛି ତାକୁ ପକେଇଦେଲେ ସେ ଛତୁ ଫତୁ ଫୁଟିଯାଉ, ତାକୁ ସେଇ ଛତୁକୁ ବି ମୁଁ ଖାଇଦେଉଛି। ଏମିତି ହିଁ ଚାଲେ ଗାଁରେ। ଏଇଟା ହେଉଛି ମୋ ବିଲ, ଏଇଟା ହେଉଛି ଆମ ଗାଁ। ଆଉ ମୁଁ ସେଠି ମୋ ବାପାଙ୍କୁ ସବୁ ପଚାରିଲି। ଆମ ମୁଁ ତ ଯେହେତୁ ଜମି ଫମି ବିଷୟରେ ଜାଣିନି, ବାପାଙ୍କୁ ପଚାରିଲି ବାପା ମୋତେ କ'ଣ କହିବେ। ଏଇ ବାସ୍ ସେଇ ଖରା ହେଉଥିଲା ବୋଲି ବସିଥିଲୁ ସେଠି। ସବୁ କାହାର ସେ ପଛ ଆଗ କିଆରି ଏ ଧାନ ଫାନ ବାଡ଼ା ହେଇଛି? ହୁଁ, ହଁ, ହଁ। ଏଇଟା କେତେ ଗୁଣ୍ଠୁ ହବ? ବାପ ପୁଅ ଆମ ଦୁଇ ଜଣ ସେଠି ଅପେକ୍ଷା କରି କରି ରହିଲୁ, କିନ୍ତୁ ମେସିନ୍ ଟିକେ ଆସିପାରିଲାନି, କାହିଁକିନା ମେସିନ୍ ଟିକେ ଦୂରରେ ଟିକେ ଧାନ ଜଣଙ୍କର ବାଡ଼ଉଥିଲା। ତ ମୁଁ ଆସିକି ଘରେ ଆସିକି ମୁଁ ଦେଖିଲି ମୋ ବୋଉ କରିଥିଲା ସାଙ୍ଗେ ସାଙ୍ଗେ ସେ ବରା, ଆମ ବାରିରେ ହେଇଥିବା ଯେଉଁ ଫୁଲର ବରା ଟିକେ କରିଥିଲା। ତାକୁ ଖାଇକି ପୁଣି 4ଟା ବେଳେ ବାପା ପୁଅ ଆମେ ବାହାରି ଗଲୁ ଦେଖିବାକୁ। ପାଖକୁ ମେସିନ୍ ପଳେଇ ଆସି ବାପା ଯାଇକି ତାକୁ ପଚାରିଲେ କି ଗାଡ଼ିଟା ନେଇକି କେତେବେଳେ ଯିବୁ? ଆଉ ସିଏ କହିଲା ଭାଇ ଟିକେ ଟାଇମ୍ ଲାଗିବ। ଆଉ ତା ବାପା ଆଉ କହିଲେ ନା ଆଜି ଆଉ କରିବାନି, ସନ୍ଧ୍ୟା ହେଇଗଲାଣି, ଆଉ ପଳେଇବା। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ଗାଁ ଭିଡ଼ିଓ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ନା ଆମ ବିଲ ଆଉ ଗାଁ ବିଷୟରେ, ଆପଣ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍